ଯେ ଏପଟେ ଯେହେତୁ ବାପ ଘରୁ ପଳେଇ ଆସିଛନ୍ତି, ଅଲଗା ଜାତିରେ ବାହା ହେଇଛନ୍ତି, ସାମାଜିକ ବିଧି ବ୍ୟବସ୍ଥା ଗାଁ ଗଣ୍ଡାରେ ଆମର ଯାହା ଥାଏ ଯେ ଝିଅ ଯଦି ଅନ୍ୟ ଜାତିରେ ବାହା ହେଇକି ପଳଉଛି ନିଆଁ ପାଣି ବାସନ୍ଦ ହବ, ପରିବାର ଉପରେ ସେମିତି କିଛି କଟକଣା ହେଇଥିଲା ଗାଁରେ? ମୁଁ ଯେତେବେଳେ ଘରୁ ପଳେଇ ଆସିଲି, ମୋ ବାବା ମନ ଦୁଃଖରେ ବାହାରକୁ ପଳେଇଲେ। ମା ମତେ ବହୁତ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ମାନେ ଏମିତି ଭୁଲ କାମ କଲି, ସେତେବେଳେ ବାବା ବାହାରକୁ ପଳେଇଲେ ମନ ଦୁଃଖରେ। 4-5 ଦିନ ରହିଲେ ବାବା, କିନ୍ତୁ ଆଉ ସହିପାରିଲେନି ଲୋକମାନଙ୍କ ଟାଇଟା ପରା, ସେ ପଳେଇଲେ। ଗାଁ ଲୋକ କହିଲେ ଯେ ଏତେ ଛୋଟ ଝିଅଟେ କେମିତି ଏମିତି ଭୁଲ କାମ କରିପାରିଲା, ବହୁତ କଥା ବାବାଙ୍କୁ କହିଲେ। ଯେତେବେଳେ ବାବା ଲୁଚିକି ପଳେଇଲେ ବାହାରକୁ, ପଳେଇଲା ପରେ ଆମର ଯିଏ ମାନେ ଗାଁରେ ଧରନ୍ତି, ମୋ ମାଆକୁ ଡାକିକି ଠିଆ କଲେ ଗ୍ରାମବାସୀରେ, ଗ୍ରାମ ସଭାରେ ଯୋଉ ପଲ୍ଲୀ ସଭା ହୁଏ, ନ୍ୟାୟ ନିଶାପ ହୁଏ। ଯୋଉ ମା ବାହାରକୁ ବାହାରେନି, ସେ ମା ମୋ ପାଇଁ ମାନେ ସମସ୍ତଙ୍କ ଆଗରେ ଭୁଲ ମାଗିଲା ଯେ ଭୁଲ ହେଇଛି ବୋଲି। ଆଉ କଥା ବି ଦେଇଥିବେ ଯେ ସେ ଝିଅ ଆମ ପଚାରିବ। ଘରକୁ ଆସିବନି, ଆମେ ପଚାରିବୁନି, ସମ୍ପର୍କ ରଖିବୁନି। ଆଜ୍ଞା।